ବ୍ରହ୍ମା ସୃଷ୍ଟି କରୁଛନ୍ତି, ବିଷ୍ଣୁ ପାଳନ କରୁଛନ୍ତି, ଶିବ ସଂହାର କରୁଛନ୍ତି। ମା ଦୁର୍ଗାଙ୍କ ଶକ୍ତିରେ ସମସ୍ତ ବିଶ୍ୱ ଚାଲିଛି। ସୂର୍ଯ୍ୟ ଆମକୁ କିରଣ ପ୍ରଦାନ କରୁଛନ୍ତି। ଇନ୍ଦ୍ରଦେବ ଜଳ ବର୍ଷା କରି ଖାଦ୍ୟ ଉତ୍ପନ୍ନରେ ସହାୟତା କରୁଛନ୍ତି। ପବନ ଦେବ ପବନ ଦ୍ୱାରା ଜୀବମାନଙ୍କର ପ୍ରାଣ ରକ୍ଷା କରୁଛନ୍ତି। ତେବେ ସମସ୍ତେ ଭଗବାନ ଶ୍ରୀ ଗଣେଶଙ୍କୁ ପ୍ରଥମେ କାହିଁକି ପୂଜା କରନ୍ତି? ଏ ବିଷୟରେ ଅନେକଙ୍କ ମନରେ ପ୍ରଶ୍ନ ଉଠିଥାଏ। ଆସନ୍ତୁ ଜାଣିବା। ପରମାତ୍ମା ପରମେଶ୍ୱର ପାଞ୍ଚଟି ଶକ୍ତି ଦ୍ୱାରା ସମଗ୍ର ବିଶ୍ୱକୁ ପରିଚାଳନା କରୁଛନ୍ତି। ଶ୍ରୀ ଗଣେଶ, ଶ୍ରୀ ନାରାୟଣ, ଶ୍ରୀ ରୁଦ୍ର, ଶ୍ରୀ ଭାସ୍କର ଏବଂ ଶ୍ରୀ ଅମ୍ବିକା। ଶ୍ରୀ ଗଣେଶ ହେଉଛନ୍ତି ପରମାତ୍ମାଙ୍କର ଅନୁଗ୍ରହ ସ୍ୱରୂପ, ଅର୍ଥାତ୍ ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ଏବଂ ତାକୁ ସୁଚାରୁ ରୂପେ ସଞ୍ଚାଳନ କରିବା ପାଇଁ ଶ୍ରୀ ଗଣେଶଙ୍କର ଆବଶ୍ୟକତା ପଡ଼ିଥାଏ। ତାଙ୍କର ଆଶୀର୍ବାଦ ଦ୍ୱାରା ସମସ୍ତ କାର୍ଯ୍ୟ ମଙ୍ଗଳ ରୂପେ କୌଣସି ବିଘ୍ନ ନ ହୋଇ ସମ୍ପାଦିତ ହୋଇଥାଏ। ସେଥିପାଇଁ ତିନି ଲୋକରେ ମାନବ, ଦାନବ ତଥା ଦେବତା ମଧ୍ୟ ଶ୍ରୀ ଗଣେଶଙ୍କର ପୂଜାର୍ଚ୍ଚନା କରିଥାନ୍ତି ଯେକୌଣସି କାର୍ଯ୍ୟ, ବିଦ୍ୟା ବା ଅବିଦ୍ୟା ପ୍ରାରମ୍ଭ କରିବା ପାଇଁ। ଏହି ଉପରେ ଏକ ପୌରାଣିକ ଉପାଖ୍ୟାନ ରହିଛି। ପ୍ରାଚୀନ କାଳରେ ଥରେ ଦେବତାମାନଙ୍କର ସଭା ହେଉଥିଲା। ସେହି ସଭାରେ ପ୍ରଶ୍ନ ଉଠିଲା ଯେ ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? କାହାକୁ ପ୍ରଥମେ ପୂଜା କରାଯିବା ଆବଶ୍ୟକ? ସମସ୍ତ ଦେବତା ନିଜେ ନିଜକୁ ଶ୍ରେଷ୍ଠ ବୋଲି ମନେ କରୁଥିଲେ। ସେହି କାରଣରୁ କୌଣସି ନିର୍ଣ୍ଣୟ ହୋଇପାରିଲା ନାହିଁ। ଏହାପରେ ସ୍ଥିର କରାଗଲା, ଯିଏ ତିନି ଲୋକକୁ ସବୁଠାରୁ ପ୍ରଥମେ ପରିକ୍ରମା କରି ସେହି ସ୍ଥାନରେ ଆସି ପହଞ୍ଚିଯିବ, ସେହି କେବଳ ସର୍ବଶ୍ରେଷ୍ଠ ଏବଂ ପ୍ରଥମ ପୂଜ୍ୟ ହେବ। ଏହା ଶୁଣି ସମସ୍ତ ଦେବତା ନିଜ ନିଜ ବାହନରେ ଆରୋହଣ କରି ତିନି ଲୋକକୁ ପରିକ୍ରମା କରିବାକୁ ବାହାରି ପଡ଼ିଲେ। କିନ୍ତୁ ବିଶାଳ ବପୁଧାରୀ ଗଣେଶ ନିଜର ବାହନ ମୂଷା ସହିତ ସେଇଠାରେ ରହିଗଲେ ଏବଂ ନିଜର ଧୈର୍ଯ୍ୟ ହରାଇଲେ ନାହିଁ। ସେଠାରୁ ସେ ଚାଲିଯାଇ କୈଳାସରେ ପହଞ୍ଚିଲେ ଓ ତାଙ୍କର ପିତାମାତା ଅର୍ଥାତ୍ ଶିବ ପାର୍ବତୀ ଯେଉଁଠାରେ ରହୁଥିଲେ ସେ ସ୍ଥାନରେ ଯାଇ ପହଞ୍ଚିଲେ। ସେଠାରେ ପହଞ୍ଚି ସିଏ ପିତାମାତାଙ୍କର ଚତୁଃପାର୍ଶ୍ୱରେ ତିନିଥର ପରିକ୍ରମା କରିସାରି ପୁଣି ସେଠାରୁ ଯାଇ ସଭାପତିଙ୍କ ଆସନରେ ବସିଗଲେ। ସର୍ବପ୍ରଥମେ ମୟୂର ବାହନରେ କାର୍ତ୍ତିକେୟ ତିନି ଲୋକ ପରିକ୍ରମା କରି ଆସି ପହଞ୍ଚିଲେ ଏବଂ ସଭାପତି ଆସନରେ ବିରାଜମାନ ହୋଇଥିବା ଶ୍ରୀ ଗଣେଶ ଲଡୁ ଖାଉଥିବାର ଦେଖି ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। କାର୍ତ୍ତିକଙ୍କ ପ୍ରଶ୍ନରେ ଗଣେଶ କହିଲେ, ମୋର ପିତାମାତା ହେଉଛନ୍ତି ମହାଦେବ ଶିବ ଏବଂ ପାର୍ବତୀ। ତାଙ୍କ ଚରଣରେ ତିନି ଲୋକ ବିଦ୍ୟମାନ। ତାଙ୍କୁ ପରିକ୍ରମା କରିବା ଅର୍ଥ ତିନି ଲୋକ ପରିକ୍ରମା କରିବା। ତେଣୁ ସର୍ବପ୍ରଥମେ ମୁଁ ତିନି ଲୋକ ପରିକ୍ରମା କରି ଆସି ପହଞ୍ଚିଛି। ଶ୍ରୀ ଗଣେଶଙ୍କ ବୁଦ୍ଧିକୁ ସମସ୍ତ ଦେବଗଣ ପ୍ରଶଂସା କଲେ। ଧନ୍ୟ ଧନ୍ୟ କହି ତାଙ୍କୁ ଅଗ୍ରପୂଜ୍ୟ ଘୋଷିତ କରାଗଲା। ଏବେ ଆସନ୍ତୁ ଜାଣିବା ଭଗବାନ ଶ୍ରୀ ଗଣେଶଙ୍କର ବିଶାଳ ରୂପର ରହସ୍ୟ। ତାଙ୍କର ବିଶାଳ ମସ୍ତକ ଆମକୁ ଲାଭଦାୟୀ ତଥା ଉନ୍ନତ ବିଚାର ଗ୍ରହଣ କରିବାକୁ ପ୍ରେରଣା ଦେଇଥାଏ। ତାଙ୍କର ବଡ଼ ବଡ଼ କାନ ଉତ୍ତମ ବିଚାର ଓ କଥା ଶୁଣିବାକୁ ପ୍ରେରଣା ଦିଏ। ନିମ୍ନ ଭାଗକୁ ଓହଳିଥିବା ନାକ ବା ଶୁଣ୍ଢ ବିପଦକୁ ଶୁଙ୍ଘିବାକୁ ପ୍ରେରଣା ଦିଏ। ଏକଦନ୍ତ ବଚନବଦ୍ଧତା ତଥା ଛୋଟ ଆଖି ଧ୍ୟାନମଗ୍ନତାର ସଂକେତ ଦେଇଥାଏ। ମୋଟା ବା ପୃଥୁଳ ପେଟ ପାଚନ ଶକ୍ତି ଏବଂ ଧୈର୍ଯ୍ୟତାର ପ୍ରତୀକ ଅଟେ। ବିଘ୍ନର ବିନାଶ ହେତୁ ହାତରେ ପରଶୁ ତଥା ମାନବ କଲ୍ୟାଣ ପାଇଁ ବରଦ ମୁଦ୍ରା ସେ ଧାରଣ କରିଛନ୍ତି। ଏହି ଗୁଣ ସବୁ ଅନ୍ୟ କୌଣସି ଦେବତାଙ୍କଠାରେ ସହଜରେ ମିଳେ ନାହିଁ। ତେଣୁ ଶ୍ରୀ ଗଣେଶ ସର୍ବଦା ଅଗ୍ରପୂଜ୍ୟ ଅଟନ୍ତି।